ମ୍ୟାମ୍, ଆମେ ବୁଝିବାକୁ ଚାହୁଁଛୁ, ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପରିବାରର ବାପ କହିଲେ ଚଳେ, ମା କହିଲେ ଚଳେ, ସର୍ବସ୍ୱ କହିଲେ ଚଳେ, ତେଣୁ ରାଜାବାବୁ ହଉଛନ୍ତି ଖଳନାୟକଙ୍କର ସର୍ଦ୍ଦାର, ଖଳନାୟକଙ୍କ ସର୍ଦ୍ଦାର ରାଜାବାବୁ। ଦେଖନ୍ତୁ ଆଜ୍ଞା, ଇଏ ହଉଛି ତେଲ ଲୁଣର ସଂସାର ଏବଂ ଏମିତି ଚଳୁଛନ୍ତି ଏ ଘର। ଦେଖନ୍ତୁ ଆଜ୍ଞା, ଏ ଘର କାହାର? ଆପଣ ଆସନ୍ତୁ, ମାସି ଆଜ୍ଞା ଆସନ୍ତୁ ଆସନ୍ତୁ। ଇଏ ଆପଣଙ୍କ ଘର? ଆଜ୍ଞା। ଇଏ କେମିତି ଏଠି ହବ ଆଜ୍ଞା? ଫନି ବାତ୍ୟାରେ କାନ୍ଥ ପଡ଼ିଗଲା। ଫନିରେ? ଆଜ୍ଞା। ହଁ, ଚାଳ ଛିଡ଼ି ପଡ଼ିଲା ଅଧେ। ଆଉ ସେବେଠୁ ମୁଁ ତ ଦୁର୍ବଳ ମୂଲିଆ ଶ୍ରେଣୀ ଲୋକ, ଆଜି ପର୍ଯ୍ୟନ୍ତ କରିପାରୁନି। ମତେ ପ୍ରତିଶ୍ରୁତି ଦେଲେ ଇନ୍ଦିରା ଆବାସ ଘର ଦେବେ ବୋଲି। ଆଜ୍ଞା, ଆମର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ, ମାନେ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ପ୍ରତିଶ୍ରୁତି ଦେଇଥିଲେ ଭୋଟ ବେଳକୁ। ତ କହିଥିବେ ଆମେ? ଆଜ୍ଞା ଆଜ୍ଞା, 2019 ଭୋଟ ବେଳକୁ ପ୍ରତିଶ୍ରୁତି ଦେଇଥିଲେ, ତାପରେ 20 ପ୍ରତିଶ୍ରୁତି ଦେଇକିରି ମୁଁ ଅପେକ୍ଷା କରି କରି ଆଜ୍ଞା ଏଇଭଳି ଅବସ୍ଥାରେ, ଏଇ ଦଳନୀୟ ଅବସ୍ଥାରେ ରହିଛି। ଖରା ହେଲାଠୁ ଇଏ କରୁଛୁ ସେ ପିଣ୍ଡାରେ। ମାନନୀୟ ଏମଏଲଏଙ୍କ ଦୃଷ୍ଟି ଆକର୍ଷଣ, ମାନେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜଣେ ଗ୍ୟାଙ୍ଗଷ୍ଟର ଲିଡର, ସିଏ ମିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଗ୍ୟାଙ୍ଗଷ୍ଟର ସବୁଠୁ ଗୁଣ୍ଡା ପାଳିଛନ୍ତି ଆଜ୍ଞା, ଯାହାକୁ କହନ୍ତି ରାଜା ଗୁଣ୍ଡା, ତାଙ୍କର ପୁରୁଣା ନାଁ, ସେ ପୁରା ବଞ୍ଚାଇ ରଖିଛନ୍ତି, ସେ କେବେ ହଜେଇ ନାହାନ୍ତି। ପୂର୍ବରୁ ଯୋଉ ରାଜା ଗୁଣ୍ଡା ଥିଲେ, ଇଏ ସେଇ ରାଜା ଗୁଣ୍ଡା। ଧମକ, ପ୍ରତ୍ୟେକ ଲୋକଙ୍କୁ ତମ ରାସନରୁ ଉଚ୍ଛେଦ କରିବ। ଆଜ୍ଞା, ମୋର ଜଣେ ଝିଅ ଅଛି, ମୋ ରାସନରୁ ଉଚ୍ଛେଦ ହେଇଛି, ଝିଅଟାକୁ ଦିଅ। ତାଙ୍କୁ ଧମକାଉଛନ୍ତି, ରାସନରୁ ଉଚ୍ଛେଦ କରି ରଖିଛନ୍ତି, କଣ ପାଇଁ? ଆଜ୍ଞା, ସେ ତ ମୋର ଝିଅ, 5 ଜଣ ପରିବାର ଭିତରେ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟା, ଏଇ ତ ଆଜ୍ଞା ମୁଣ୍ଡ ଉପରେ ପକ୍କା ଘର। ନବୀନ ବାବୁ ଜାଣୁଛନ୍ତି, କିନ୍ତୁ ସିଏ ପରିଚାଳିତ ହଉଛନ୍ତି ତାଙ୍କର ଯୋଉ 5T star ପାଣ୍ଡିଆନ, ଯିଏକି କେରଳରୁ ଆସି ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି, ତାମିଲନାଡୁ ଆସି, ନିଶ୍ଚିତ କିଛି ନାହିଁ। ଆଜ୍ଞା, ସେ କହୁଛନ୍ତି, ସିଏ ହଉଛନ୍ତି ଜଣେ ପୁରା ଶକ୍ତ, ଆଉ ଯାହାକୁ କହନ୍ତି ପୋଖତ ଅଭିନୀତ କଳାକାର, କହି ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ କଳାକାର, କହିଲେ ଅତ୍ୟୁକ୍ତି ହେବନି, ଏକ ଦକ୍ଷ ମଞ୍ଚ କଳାକାର, ମଞ୍ଚ କଳାକାର, ଡାଇରେକ୍ଟର ସେଗୁଡ଼ା। ଆଜ୍ଞା, କଣ ଆମେ ଆଉ ଅଧିକ କହିବୁ? ଇଏ ଆମେ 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 ବୁଝିବାକୁ ଚାହୁଁଛୁ, ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପରିବାରର ବାପ କହିଲେ ଚଳେ, ମା କହିଲେ ଚଳେ, ସର୍ବସ୍ୱ କହିଲେ ଚଳେ, ତେଣୁ ରାଜାବାବୁ ହଉଛନ୍ତି ଖଳନାୟକଙ୍କର ସର୍ଦ୍ଦାର, ଖଳନାୟକଙ୍କ ସର୍ଦ୍ଦାର ରାଜାବାବୁ। ଏବଂ ଯୋଉ କଥା ଆସୁଛି, ଇଏ ଆଜ୍ଞା କୋଉ ଦଳର ନୁହନ୍ତି, ଇଏ ସାଧାରଣ ଖଟିକିଆ ଓଡ଼ିଆ, ଏବଂ ଇଏ ଆଠଗଡ଼ ବାସିନ୍ଦା। ଇଏ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ରାଜାବାବୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଠକିଛନ୍ତି ଏବଂ ଚାନ୍ଦା ନେଉଛନ୍ତି, ପିସି ଖାଇକି ଚାନ୍ଦା ନେଉଛନ୍ତି, ଏବଂ ଇଏ ସାଙ୍ଘାତିକ କଥା ଆସୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।